ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ କଳାକାର ମହାଧିବେଶନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବରଡ଼ାଠାରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଅନୁକୂଳରେ କଳାକାରଙ୍କର ମହାଧିବେଶନ ଅନୁଷ୍ଠିତ ହୋଇଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅଧିବେଶନକୁ ସମାଜସେବୀ ପ୍ରତାପ ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଖଲିକଡ଼ ଏକକ ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ମହାନ୍ତି ଯୋଗଦାନ ଦେଇଥିବା ବେଳେ ପ୍ରଫେସର ଡକ୍ଟର ବିଦ୍ୟୁତ୍ ପ୍ରଭା ସାହୁ ପୌରୋହିତ୍ୟ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଭିତରେ ସମ୍ମିଳନୀର ସଭାପତି ବିପ୍ଳବୀ କବି ପ୍ରଶାନ୍ତ ମିଶ୍ର, ଉପସଭାପତି ଡାକ୍ତର ଗୌରଙ୍ଗ ରାଉତ, ଇଞ୍ଜିନିୟର ମହେଶ୍ୱରୀ ଦରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କିଛି ଆଞ୍ଚଳିକ ସୁନାମଧାରୀ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଇନ୍ଦ୍ରମଣି ସାସମଲ, ନାରାୟଣ ଲେଙ୍କା, ଲକ୍ଷ୍ମଣ ଗୌଡ଼, ପାଣ୍ଡବ ନାହକ, ଶ୍ରୀକର ମିଶ୍ର, ବାସୁଦେବ ଶତପଥୀ, ପ୍ରଫୁଲ୍ଲ ବେହେରା, ପ୍ରଭାକର ମହାରଣା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ରାଉତ, ଆଲୋକ କୁମାର ଶତପଥୀ, ଦଣ୍ଡପାଣି ପାତ୍ର, ଦେବେନ୍ଦ୍ରନାଥ ଦାସ, ଚିନ୍ତାମଣି ପ୍ରଧାନ, ସନ୍ତୋଷ କୁମାର ପଣ୍ଡା, ଟୁକୁନା ପ୍ରଧାନ, ନାରାୟଣ ପରିହାରୀ, ସନ୍ତୋଷ କୁମାର ରାଉତ, ଅମର ସାହୁ, ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପୋଲାଇ, ସୁଧାଂଶୁ ଗୌଡ଼, ନୀଳକଣ୍ଠ ଦାସ, ପ୍ରକାଶ ସ୍ୱାଇଁ, କାଶୀନାଥ ବେହେରା, ପ୍ରକାଶ ବେହେରା ସମେତ ଶହଶହ କଳାକାର ଏବଂ କଳାପ୍ରେମୀ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।